तो फ्रेंड्स बर्तमान मु पोड़िया ग्राम रे अछि पोड़िया ब्लॉक एटा पोड़िया गाँ एटा जोटा कि मालकानगिरी जिले में अच्छी आज 17 एप्रिल 2024 रामनवमी उपलक्षे आज यूँ गोटे बहुत सुंदर गोटे बाइक शोभा आज स्टार्ट हाबक जा बर्तमान समय से पखापाखि 8:30 हम तो आम मैंने समस्त बाहर बर्तमान शोभा करूँ तो भगवान श्री राम को डेडिकेट करी आज एठिकार युवापीढ़ी मैंने आबू प्रत्येक गुरुजन आरंभ करते सब युवापीढ़ी मैंने आज से शोभा आरंभ कर श्री राम नवमी दिन शोभा रखिए। सो फ्रेंड्स लेट्स गो एंड वॉच द शोभा। श्रीराम मर्यादा पुरुष श्रीरामचंद्रंकर आज भव्य शोभायात्रा आरंभ होती आज समस्त आमर राम भक्त मैंने सुरखुरी से सेमानंकर शोभायात्रा को साफल्य मंडित करेंगे। आज्ञा तेणु मुझे रामनवमी उपलक्षे मो चैनल अद्भुत ओडिशा तरफ आपको अनेक शुभेच्छा दे। जय श्रीराम। जय श्रीराम। रामचंद्र जन्मोत्सव रामनवमी उपलक्षे पड़िया ग्राम रे राम भक्त भिड़ लगी तेणु आज बहुत खुशी रे राम जन्म उत्सव पालन करुचु। आज्ञा आज्ञा तेणु आज यही आपण शोभायात्रा शुभमय हो तेणु मु आपण को मो चैनल तरफ रु अनेक शुभेच्छा दूसरी। जय श्री राम। जय श्री राम। जय श्री राम। जय श्री राम। जय वर रामचंद्र के। जय। जय वर रामचंद्र के। जय। पवन सुत हनुमान की। जय। पवन सुत हनुमान की। जय। Thank you.
ଆଡ଼େ ବାହାରିଲେ ଆଜ୍ଞା ଆମେ ଶ୍ରୀରାମ ରାଲି ନିମନ୍ତେ ବାହାରିଛୁ ଆଜ୍ଞା ଆଜ୍ଞା ତେଣୁ ଆଜି ରାମନବମୀ ଉପଲକ୍ଷେ ଯେଉଁ ଏଇ ଶୋଭାଯାତ୍ରାଟା ଆୟୋଜନ କରାଯାଉଛି ଆଉ ଏଇଥିରେ ଆପଣ ମାନେ ପାର୍ଟିସିପେଟ୍ କରିଛନ୍ତି ବହୁତ ଖୁସି ଲାଗୁଛି ଆଉ ଆଜିକା ଦିନରେ ଆପଣ ଆପଣଙ୍କ ପରି ଭାଇ ଭଉଣୀମାନଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଶ୍ରୀରାମ ନବମୀ ଦିନ ସମସ୍ତ ସୁଖ ଶାନ୍ତିରେ ରୁହନ୍ତୁ ସବୁ ରାମ ପୁରା ଦେଶଟା ରାମମୟ ହେଇଯାଉ ହଉ ଥ୍ୟାଙ୍କ ୟୁ ସୋ ମଚ୍ ଆଜ୍ଞା ସାର୍ ନମସ୍କାର ନମସ୍କାର ଜୟ ଶ୍ରୀରାମ ଆଉ ରାମନବମୀ ଉପଲକ୍ଷେ ଏଇ ଯେଉଁ ଶୋଭାଯାତ୍ରାଟା ବର୍ତ୍ତମାନ ହେବାକୁ ଯାଉଛି ଆପଣ ତ ଜଣେ ଟିଚର ସାର୍ ଆଜ୍ଞା ଆଜ୍ଞା ସାର୍ ଆପଣଙ୍କ ନାଁଟା ନବ ହାଲଦାର ଆଜ୍ଞା ସାର୍ ଆପଣ ଆଜିକା ଦିନରେ ଆପଣ ଷ୍ଟୁଡେଣ୍ଟମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ରାମନବମୀ ଦିନ ଆକ୍ଚୁଆଲି ସମସ୍ତଙ୍କୁ ଏଇ ଦିନଟି ପାଳିବା ଉଚିତ ଆଉ ବହୁତ ଉତ୍ସାହର ସହିତ ପାଳିବା ଉଚିତ ଯେହେତୁ ଆମ ଦେଶର ଗୌରବକୁ ଇଏ ବଢ଼ାବା ଦେଉଛି ସେଥିପାଇଁ ଆମ ସମସ୍ତଙ୍କୁ ଏଇ ଦିନଟାକୁ ପାଳିବା ଉଚିତ ଥ୍ୟାଙ୍କ ୟୁ ସୋ ମଚ୍ ସାର୍ ଜୟ ଶ୍ରୀରାମ ଜୟ ଶ୍ରୀରାମ ଆଜ୍ଞା ଜୟ ଶ୍ରୀରାମ ଜୟ ଶ୍ରୀରାମ ଆଜ୍ଞା ହେଉଛନ୍ତି ପଡ଼ିଆ ସରପଞ୍ଚ ଆଉ ଆଜ୍ଞା ସାର୍ ନମସ୍କାର ସାର୍ ଆପଣଙ୍କ ନାଁଟା କହିଦିଅନ୍ତୁ ଗଙ୍ଗାକାରାମ ଆଜ୍ଞା ସାର୍ ଆଜିକା ଦିନରେ ଯେଉଁ ରାମନବମୀ ଉପଲକ୍ଷେ ଆଜି ଯେଉଁ ଏମିତି ଶୋଭାଯାତ୍ରାର ଆୟୋଜନ କରାଯାଇଛି ଆଉ ଆଜିକା ଦିନରେ ଆପଣ ଯୁବପିଢ଼ିମାନଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଆମର ରାମନବମୀ ଉପଲକ୍ଷେ ସବୁକୁ ଧନ୍ୟବାଦ ଦେବି ଆମର ପଞ୍ଚାୟତବାସୀକୁ ଆଉ ଆଜି ରାମନବମୀ ଦେଶରେ ପୁରା ମାନେ ରଙ୍ଗି ରଙ୍ଗି ହେଇଯାଇଛି ରାମ ଯେତେ ମାନେ ଯେଉଁ ପ୍ରକାର ରାମ ପାଇଁ ଦେଶ ପୁରା ପୁରା ରଙ୍ଗିନ ହେଇକି ଯାଇଛି ପୁରା ରାମମୟ ହେଇଛି ଦେଶ ସେ ପ୍ରକାର ପଡ଼ିଆ ମିଶା ସେ ମାୟାରେ ପୁରା ମିଶିଯାଇଛି ପୁରା ମାନେ ୟୁବା ପିଢ଼ି ପୁରା ରାମ ଭକ୍ତ ପୁରା ଏକଜୁଟ ହେଇକିନା ବୁଲୁଛନ୍ତି ଆଜି ବହୁତ ଖୁସିର ଦିନ ଆଜ୍ଞା ରାମନବମୀ ଆଜି ଆମର ପଡ଼ିଆବାସୀ ସବୁ ରାମନବମୀ ପାଳୁଛନ୍ତି ବହୁତ ଖୁସି ବହୁତ ଭଲ ଲାଗୁଛି ଆମ ଦେଶରେ ଯେମିତି ରାମ ପାଇଁ ଭକ୍ତ ସବୁ ଖୁସିରେ ଅଛନ୍ତି ଆମ ପଡ଼ିଆବାସୀ ମିଶା ଏତିକି ଖୁସି ଅଛନ୍ତି ଆଜ୍ଞା ଧନ୍ୟବାଦ ଆଜ୍ଞା ମୋ ଚ୍ୟାନେଲ ଅଦ୍ଭୁତ ଓଡ଼ିଶା ତରଫରୁ ଆପଣଙ୍କୁ ରାମନବମୀ ଅନେକ ଅନେକ ଶୁଭେଚ୍ଛା ଥ୍ୟାଙ୍କ ୟୁ ସାର୍ ଶୋଭାଯାତ୍ରା ଷ୍ଟାର୍ଟ ହେଇଗଲାଣି ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇବି କେମିତି ୟୁବା ପିଢ଼ିମାନେ ରାମମୟ କରିଦେଇଛନ୍ତି ପଡ଼ିଆକୁ ଦେଖନ୍ତୁ ଫ୍ରେଣ୍ଡ
तो फ्रेंड्स 40 डिग्री खरारे वर्तमान आम समस्ते जय श्री राम रे पूरा कोडिया ब्लॉक एकदम गुंजी उठू बर्तमान आर्तमान आम समस्ते यही 40 डिग्री खरारे आम टे रही कोडिया थाना सामने जोटि की बीएसएफ भाई मैंने गोटे पानी पीवार गोटे शिविर जोटा कि पा व्टर कुलर गोटे डोनेट करें किसी पा पी निज तृष्णाटा को मेटेवा तापर पुणी थे राममय कर पुणी थे राममय होगा कोडिया सारा बुलवा पूरा कोडिया ब्लॉक सारा बुलवा जय श्री राम जय श्री राम जय श्री राम जय श्री राम। फ्रेंड्स ये किसी पानी जिनस प्रबंध कर प्रबल खरा हो तो ये गुड़ पा सहित जो कदमी गुड़ पा सहित फ्रुट्स किसी फ्रुट सालाड किसी मिसिकी गोटे जूस कराई दिया दिखाई गोटे बहुत बढ़िया व्यवस्था करा कर नमस्कार आज्ञा आज्ञा यहाँ जो पाटा कि पा आज्ञा
ନମସ୍କାର ଆଜ୍ଞା ଆଉ ଭାଇନା ପାଣିଟା କେମିତି ଲାଗୁଛି ବହୁତ ସ୍ୱାଦ ଲାଗୁଛି ଆଜ୍ଞା ଆଜ୍ଞା ବୁଲି ଆସିଥିଲୁ ଆଜ୍ଞା ଆମେ ଆଲିଆ ହେଇଯାଇଛୁ ସେ ହିସାବରେ ଗୁଡ଼ ଆଉ ଚିନି ଯାହା ମିଶାଇକି ଦିଆହେଇଛି ଆଜ୍ଞା ବହୁତ ସ୍ୱାଦ ଲାଗୁଛି ଥଣ୍ଡା ବି ଲାଗୁଛି ଆଜ୍ଞା ଆଜ୍ଞା ଭଲ ଲାଗୁଛି ତ ଭଲ ଲାଗୁଛି ହଉ ବହୁତ ବହୁତ ଧନ୍ୟବାଦ ସାର୍ କେମିତି ଲାଗୁଛି ଆଚ୍ଛା ଏଇଟା କ'ଣ ସାର୍ ଏଇଟା କ'ଣ ଆଇଟମ୍ ପୁଲିହାରା ତେଲୁଗୁରେ କୁହନ୍ତି ଏଇଟାକୁ ପୁଲିହାରା ସାର୍ ହଁ ପୁଲିହାରା ଆଜ୍ଞା ଏଇଟା ଆପଣ ଡାଲି ତାପରେ ମାନେ ଭାତ ଆଉ ଏଥିରେ କ'ଣ ଲେମ୍ବୁ ଟିକେ ମିଶେ ଆଜ୍ଞା ବହୁତ ଟେଷ୍ଟ ଲାଗେ ଆଜ୍ଞା ଆଜ୍ଞା ବହୁତ ମଜା ଲାଗେ ଲେମନ୍ ରାଇସ୍ କହିପାରିବେ ନା ନାହିଁ ଲେମନ୍ ରାଇସ୍ ବି ୱାନ୍ ଟାଇପ୍ କହିପାରିବେ ଏଇଟାକୁ ଆଜ୍ଞା ଆଉ ଖରାରୁ ଆସିଲା ପରେ ଏଇଟା ଟିକେ ମାନେ ରିଫ୍ରେଶମେଣ୍ଟ ଆଜ୍ଞା ବଢ଼ିଆ ଲାଗେ ଏଇଟା ସାର୍ ସାର୍ ଥ୍ୟାଙ୍କ ୟୁ ସାର୍ ସୋ ଫ୍ରେଣ୍ଡସ୍ ଖାଇବା ପିଇବା ଉଭୟର ବ୍ୟବସ୍ଥା ରହିଛି ଆଉ ବହୁତ ବଢ଼ିଆ ଲାଗୁଛି ବହୁତ ଖୁସି ଲାଗୁଛି ଏଠି ଆସିକି ଏ ଲୋକମାନଙ୍କ ସହିତ ମିଶିକି ଯେଉଁମାନେ ଏତେ ବଢ଼ିଆ ପ୍ରବନ୍ଧ କରିଛନ୍ତି ଭକ୍ତି ସାଙ୍ଗରେ ଶକ୍ତି ଦୁଇଟା ଜିନିଷ ଆଙ୍କ ପାଖରେ ଅଛି ଭକ୍ତି ତ ଅଛି ତା ସାଙ୍ଗେ ଶକ୍ତି ବି ଅଛି ଆଉ ଭକ୍ତି ତ ଦେଖିଲେ କେମିତି ଆମେ ନଗର ନଗର ବୁଲି ବୁଲିକି ପଡ଼ିଆ ସାରା ଗାଁ ସାରା ବୁଲି ବୁଲିକି ଆମେ ଆସିଲୁ ଆଉ ବର୍ତ୍ତମାନ ପେଟ ପୂଜାର ସମୟ ଆସିଗଲାଣି ତେଣୁ ଖାନାପିନା ହେଉଛି ଏଇଠି ଫ୍ରେଣ୍ଡସ୍ ପୁଲିଆରୀ ରାଇସ୍ ଖାଉଛନ୍ତି ପିଲାମାନେ ଆଉ ପିଲାମାନେ ଖାଉଛ ରାଇସ୍ ପୁଲିଆରୀ ରାଇସ୍ ଏଇଟା ପୁଲିଆରୀ ତ ଏଇଟା ପୁଲିଆରୀ କହିବା ଆଜ୍ଞା ହଁ ଓକେ ଆଚ୍ଛା କେମିତି ଲାଗୁଛି ଟେଷ୍ଟ କେମିତି ଅଛି ଭଲ ଅଛି ଖୁସିରେ ଖାଉଛ ଓକେ ଭେରି ଗୁଡ୍ କେମିତି ଲାଗିଲା ଆଜିକାର ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକର ପଡ଼ିଆ ଗାଁର ରାମନବମୀ ଉପଲକ୍ଷେ ଯେଉଁ ଶୋଭାଯାତ୍ରାଟା ଆଜି ବାହାରିଲା ଆଉ ଗାଁ ଗାଁ ବୁଲିଲା ଗଳି ଗଳି ବୁଲିଲା ନଗର ନଗର ବୁଲିଲା କେମିତି ଲାଗିଲା ଆପଣଙ୍କୁ ଆଜିକାର ଭିଡ଼ିଓ କାଇଣ୍ଡଲି ଜଣେଇବେ ସୋ କାଇଣ୍ଡଲି କ'ଣ କରିବେ ଆଉ କ'ଣ କରିବେ ସେୟାର କରିବେ ଆଉ ସବସ୍କ୍ରାଇବ୍ ତ କ'ଣ କରିବେ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ପଡ଼ିଆ ଗାଁକୁ ସାରା ବିଶ୍ୱରେ ପହଞ୍ଚାନ୍ତୁ ନେଇକି ଆଜିକାର ଯେଉଁ ରାମନବମୀ ଉପଲକ୍ଷେ ଯେଉଁ ଏଠି ଶୋଭାଯାତ୍ରା ବାହାରିଛି ବହୁତ ହି ପବିତ୍ର ଶୋଭାଯାତ୍ରା ଏଠିକାର ଲୋକ ପବିତ୍ର ଏଠିକାର ମାଟି ପବିତ୍ର ଏଠିକାର ଗାଁ ପବିତ୍ର ତେଣୁ ଏ ପବିତ୍ରତାଟାକୁ ସାରା ଦୁନିଆକୁ ପହଞ୍ଚାନ୍ତୁ ଫ୍ରେଣ୍ଡସ୍ ଆଣ୍ଡ ହ୍ୟାପି ରାମନବମୀ ଟୁ ଅଲ୍ ଅଫ୍ ୟୁ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ପବନ ସୁତ ହନୁମାନ କି ପବନ ସୁତ ହନୁମାନ କି ପବନ ସୁତ ହନୁମାନ କି ବାଏ ବାଏ ଫ୍ରେଣ୍ଡସ୍ ବାଏ ବାଏ